ଆଉ ଆଜିର ସକାଳ ମୋର ଗାଁରେ ଶୋଇକି ଉଠିଲି ଆଉ ଉଠିଲା ପରେ ଟିକେ ଚା ବନେଇଛି ଆଉ ଏବେ ଟିକେ ଚା ପିବି। ପ୍ରବଳ ଶୀତ, ବେଙ୍ଗଲୋରରେ ଏତେ ଶୀତ ନାହିଁ କିନ୍ତୁ ଏଠି ଗାଁରେ ଓଡ଼ିଶାରେ ପ୍ରବଳ ଶୀତ। ଆଉ ମୁଁ ଆଜି ଦିନ ସାରା ମୋର କ'ଣ କଲି ସବୁ ଦେଖେଇବି ଆଜିର ବ୍ଲଗ୍ରେ। ଆଜି ସକାଳର ମର୍ଣ୍ଣିଂ ଭିୟୁ, କୋଉଡ଼ି ଚଢ଼େ ଆବାଜ କରୁ ଚୁଁ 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 ଚୁଁ। ମୋ ଘର ପଛପଟରେ ବ୍ୟାକଗ୍ରାଉଣ୍ଡ କେତେ ଟଙ୍କା ସେଗୁଡ଼ା କୋଉଟା? ଛୋଟଟା ଦିଅ, ଛୋଟ ଗୋଟେ ଦିଅ, 5 ଟଙ୍କିଆ ଦେଟା ଗୋଟେ, ଦୁଇ 6 ଟଙ୍କା ଅଛି ଆଉ ନେଇଯାଅ। ଆଉ ମାର୍କେଟ ବାହାରିଲୁ, ମାର୍କେଟ ଚାଲି ଯାଉଛୁ। ମାର୍କେଟରେ ଆଜି କ'ଣ କ'ଣ ସବୁ ସପିଂ କରିଲୁ ଆପଣଙ୍କୁ ଦେଖାଉଛୁ। ହାଇ କରିଦିଅ, ମାର୍କେଟରେ କ'ଣ କ'ଣ କିଣିଲୁ ସବୁ ଭିଡ଼ିଓ କରିଲୁ। ଚାଲ ଚାଲ ମାର୍କେଟ ଯିବା ପାଇଁ ଆମ ମେନ୍ ରୋଡ଼ ପହଞ୍ଚିଗଲୁ। ଏବେ ମେନ୍ ରୋଡ଼ରୁ ମାର୍କେଟ ଆଡ଼କୁ ଚାଲିଲୁ। ସନ୍ଧ୍ୟା ଇଭିନିଂରେ ଭିୟୁ ପରିକା। ଇଏ ଆମ ଷ୍ଟେଟ୍ ବ୍ୟାଙ୍କ ଆଉ ଏବେ ଆମେ ଲୁଗା ଦୋକାନକୁ ଆସିଲୁ, ଆଉ କିଛି ଲୁଗା ଦେଖିବୁ ଆଉ ମୋ ଭାଉଜଙ୍କର ପାଇଁ ଲୁଗା ନେଇକି ଯିବୁ। ଆଉ ଦେଖୁନୁ ଦେଖିବା କେଉଁଟା ଚଏସ୍ ହେଉଛି, ୱେଡ଼ିଂ ଯେଉଁଟା ଚଏସ୍ ହେବ ସେଇଟା ନେଇକି ଯିବୁ। ସବୁ ଗୁଡ଼ାକ ତ ବହୁତ କଷ୍ଟଲି, ବାପରେ ବାପ। ଭାଉଜଙ୍କ ମୋର ଆଚ୍ଛା ନେଇ ମିଳରା ଦେଖିବୁ ଭାଇ ଖେଳ 2500 ଟଙ୍କାର। ଇଆଡ଼ କ'ଣ କମ୍ପାନୀର ଦେଖାଅ, ତା ମିଡ଼ିଲ ୱାର୍କଟା ଆଚାରି ମୁଁ ମାଡ଼ି ମୁଁ କରୁଛୁ। ହଁ ଡାଣ ହାତରେ ଧର, ଏଇଟା ମେନି ଛାଡ଼ିକି ଦେଖ କେମିତି ଲାଗୁଛି ତତେ, ଚକମକ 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 ପୁରା କହୁଛି। ଆମର ଏତିକି ସପିଂ ହେଇଛି, ଇଏ ହେଲା ସବୁଠି ଛୋଟ ମୂଳା। ଇଏ ସବୁ ଖାଇବା ଛଣି ଛଣି ପନିପରିବା।
रहो जेती की थैंक्स फॉर वाचिंग।